ଜୟ ଜଗନ୍ନାଥ। ଆଜି ଆମର ଏଠି ଭାଗବତ ପ୍ରଚାର ସମିତି ତରଫରୁ ଭାଗବତ ଜ୍ଞାନ ଯଜ୍ଞ, ପାରାୟଣ, ହୋମ, ପୂଜା, ଅର୍ଚ୍ଚନ ଏ ସମସ୍ତ କାର୍ଯ୍ୟ ବଡ଼ ଆନନ୍ଦ ସହକାରେ ଚାଲିଛି। ଗତ 2/9/2025 ଠାରୁ ଆରମ୍ଭ ହେଇ ପୁଣି 9/9/2025 ପର୍ଯ୍ୟନ୍ତ, ମଙ୍ଗଳବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଆମର ଭାଗବତ ସପ୍ତାହ ଚାଲୁ ରହିବ। ଆଉ ଏଇ ଭିତରେ ଆମର 250ରୁ 300 ଲୋକ ପର୍ଯ୍ୟନ୍ତ ବର୍ତ୍ତମାନ ଆମର ଆସିଛନ୍ତି। ଆଉ ଭକ୍ତ ରୂପରେ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଆନନ୍ଦ ହେତୁ ଏ ଭାଗବତ ଯଜ୍ଞ ଚାଲିଛି। ଆଜି ପଞ୍ଚମ ଦିବସ। ପଞ୍ଚମ ଦିବସରେ ଆମର ସାଧୁ ଭଣ୍ଡାରା, ଅର୍ଥ ସାଧୁମାନଙ୍କର ସମାବେଶ ହୋଇଥିଲା। ଆଉ 30 ମୂର୍ତ୍ତି ସାଧୁ ଆସିଥିଲେ, ସେମାନଙ୍କର ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତା ସହିତ ମଧ୍ୟ ଆଜି ସନ୍ଧ୍ୟାରେ ପ୍ରବଚନ ପରେ ପରେ ପୁଣି ଇଏ ଆମର ସୁନ୍ଦରକାଣ୍ଡର ପାରାୟଣର ବ୍ୟବସ୍ଥା ମଧ୍ୟ ରହିଛନ୍ତି। ଏ ସମସ୍ତ କାର୍ଯ୍ୟକ୍ରମକୁ ନେଇ ଆମର ଅନୁଷ୍ଠାନ ଏତେ ଆନନ୍ଦ, ସବୁ ଭକ୍ତଙ୍କର ଯେଉଁ ଆନନ୍ଦ ଉତ୍ସାହ, ଆଉ ଥରେ ଏବେ ପଚାରୁଛନ୍ତି ଆଉ କେଉଁଠି କରିବା, ଆଉ କେଉଁଠି କରିବା, ଏ ଯେଉଁ ଆଗ୍ରହ ଆମର ଅନୁଷ୍ଠାନକୁ ଆହୁରି ଦ୍ୱିଗୁଣିତ ଆନନ୍ଦ ପ୍ରଦାନ କରୁଛି। ତେଣୁ ଏଇ ବିଷୟ ପରିପ୍ରେକ୍ଷୀରେ ଆମେ ବହୁତ ଖୁସି। ଆଉ ସମସ୍ତଙ୍କର ଜୟ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଡକ୍ଟର ସନାତନ ସାମନ୍ତରାୟ, ଜୟ ଜଗନ୍ନାଥ ଏଜୁକେସନ ଟ୍ରଷ୍ଟର ସଭାପତି ଅଛି। ଆମର ବର୍ତ୍ତମାନ ଏଠି ଦୀର୍ଘ 5 ବର୍ଷ ଧରି ଆମେ ବିଭିନ୍ନ ଜାଗାରେ ଭାଗବତ କଥା କଲା ପରେ ବର୍ତ୍ତମାନ ଆମେ ଏ ଷଷ୍ଠ ଆମ ଶ୍ରୀକ୍ଷେତ୍ର ପୁରୀରେ ବର୍ତ୍ତମାନ ଭାଗବତ କରୁଛୁ। ଲଗଭଗ 250 ଲୋକ ସୁରତର ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି ଏବଂ ଦୀର୍ଘ 7 ଦିନ ଧରି ଆମେ ପୁରୀ ଶ୍ରୀକ୍ଷେତ୍ର ଧାମରେ ଏ ଭାଗବତ କଥା ଆମର ଚାଲିଛି। ଆଜି ଚତୁର୍ଥ ଦିବସ। ଭାଗବତ କଥାର ଆମର ମୂଳ ଲକ୍ଷ୍ୟ ହେଉଛି, ଆଜିକାଲି ସଂସାରରେ ଯେଉଁ ଅନ୍ୟାୟ ଅତ୍ୟାଚାର, ସମାଜର କୁସଂସ୍କାର ଯେଉଁ ବଢ଼ି ଚାଲିଛି, ପ୍ରକୃତରେ ଆମ ସଂସ୍କୃତି, ଆମ ସଭ୍ୟତାକୁ ଆମେ ଜାଣିବା, ଆଧ୍ୟାତ୍ମିକତାରେ ଯେଉଁ ଆନନ୍ଦ ଅଛି, ଆଧ୍ୟାତ୍ମିକତା ହିଁ ଲୋକକୁ ଠିକ୍ ରାସ୍ତା ବତାଇଥାଏ। ଏ ଉଦ୍ଦେଶ୍ୟରେ ହିଁ ଆମେ କରିଛୁ। ଆଉ ଗୋଟେ କଥା କହିବା, ଯେହେତୁ ଆଧ୍ୟାତ୍ମିକ କହିଲେ ଲୋକ କମ୍ ଆସିଥାନ୍ତି, ଗୋଟେ ମେଲୋଡି ଅଧିକ ଲୋକ ଯାଇଥାନ୍ତି, ଆପଣ କିଭଳି ଭାବରେ ପ୍ରଭାବ ପଡ଼ିବ, ଆପଣ ନେଇକି କରିବେ, ଆପଣଙ୍କ ଯେଉଁ ଅନୁଷ୍ଠାନ ତରଫରୁ ମେସେଜ କ'ଣ ରହିବ ସମାଜକୁ? ନାଇଁ, ବାସ୍ତବିକ ଆପଣ ଶୁଣିଲେ ଖୁସି ହେବେ। 2018 ମସିହାରେ ଆମେ ବୃନ୍ଦାବନରେ ଆରମ୍ଭ କରିଥିଲୁ ଏଇ ଭକ୍ତି ତୀର୍ଥଯାତ୍ରା, ଭାଗବତ ଯାତ୍ରା। ଆମ ଶ୍ରଦ୍ଧେୟ ଶ୍ରୀ ସତ୍ୟନାରାୟଣ ଆଚାର୍ଯ୍ୟ ମହୋଦୟ, ତାଙ୍କ ଗୁରୁ ବାଣୀ ବିଭୂଷଣ ଭାଗବତ ଭାସ୍କର ଶ୍ରୀ ଜଗନ୍ନାଥ ପଣ୍ଡାଙ୍କର ତତ୍ତ୍ୱାବଧାନରେ ଆମେ 2015ରେ, 2018ରେ ପ୍ରଥମେ ବୃନ୍ଦାବନ, ତାପରେ ନୈମିଷାରଣ୍ୟ, ତାପରେ ଆମେ ଦ୍ୱାରକା, ରାମେଶ୍ୱର ଏବଂ ବଦ୍ରିନାଥ କଲା ପରେ ଏବେ ପୁରୀ ଶ୍ରୀକ୍ଷେତ୍ର ଧାମରେ ଆମେ କରୁଛୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ପରିବାର ଆସିଛନ୍ତି, ଯେଉଁମାନେ ଆସିଛନ୍ତି ସପରିବାର ଆସିଛନ୍ତି ଏବଂ ପ୍ରତ୍ୟେକ ଗାଁରୁ କିଛି କିଛି ଆସିଛନ୍ତି। ଏବେ ପୁରୀ ଶ୍ରୀକ୍ଷେତ୍ରରେ ହେବା ଫଳରେ ସେମାନେ ତାଙ୍କ ସାହି ପଡ଼ିଶା ଆଖପାଖ ଲୋକଙ୍କୁ ମଧ୍ୟ ନେଇକରି ଆସିଛନ୍ତି। ବହୁତ ସୁନ୍ଦର ପ୍ରଭାବ ପଡ଼ିଛି। ମେଲୋଡ଼ି କଥା ଆପଣ ଯେଉଁ କହିଲେ, ବାସ୍ତବିକ ଆମର ଏ ଭାଗବତ ସମୟରେ ଆପଣ ଆସିବେ, ଦେଖିବେ ପୁରା ପେଣ୍ଡାଲ ଫୁଲ୍ ହେଉଛି, ଗୋଟେ ଲୋକ ମଧ୍ୟ ବାହାରକୁ ଯାଉନାହାନ୍ତି। ଖାଲି ବୃଦ୍ଧ ଆସିଛନ୍ତି ସେ କଥା ନୁହଁ, ଆଜିକାଲିର ଯୁବପିଢ଼ି ମଧ୍ୟ ଆମ ସାଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି। ଆଧ୍ୟାତ୍ମିକ ହିଁ ମଣିଷକୁ ଠିକ୍ ରାସ୍ତା ଦେଇପାରିବ। ତେଣୁ ଆମେ ଯୁବଗୋଷ୍ଠୀକୁ ମଧ୍ୟ ଏଇ ଯେଉଁ ଭାଗବତର ଯେଉଁ ଅଛି, ଭାଗବତ ହେଉଛି ସମାଜକୁ ଦିଗ୍ଦର୍ଶନ ଦେବାର ଗ୍ରନ୍ଥ। ତ ସେଥିପାଇଁ ଆମର ଉଦ୍ଦେଶ୍ୟ ଆମେ ସଫଳତା ପ୍ରାପ୍ତ କରୁଛୁ।